ଗଦର 2 ଫିଲ୍ମ ବ୍ଲକବଷ୍ଟର ହେବା ପରେ ଲାହୋର 1947ରେ ନଜର ଆସିବେ ବଡ଼ ଷ୍ଟାର ସନି ଦେଓଲ ଏବଂ ତାଙ୍କ ସହିତ ନଜର ଆସିବେ ଅମିର ଖାନ ଏବଂ ହିରୋଇନ୍ ହେବେ ପ୍ରୀତି ଜିଣ୍ଟା। ବହୁତ ବର୍ଷ ପରେ ଅମିର ଖାନ ସନି ଦେଓଲ ମିଶିକି କାମ କରିବେ। ତେବେ ଦର୍ଶକମାନେ ଚାତକ ବଳି ଏହି ଫିଲ୍ମକୁ ଚାହିଁ ବସିଛନ୍ତି। ଫିଲ୍ମ ଗଦର 2ର ବ୍ଲକବଷ୍ଟର ପରେ ଏହି ଫିଲ୍ମରେ ଏବେ ସନି ଦେଓଲ ଏବଂ ଅମିର ଖାନ ଏକା ସାଙ୍ଗରେ କମବ୍ୟାକ୍ କରିବେ। ତାଙ୍କର ପ୍ରାଧାନ୍ୟତା ଦର୍ଶକଙ୍କ ମଧ୍ୟରେ ରହିଆସିଛି। କିଛି ଦିନ ପୂର୍ବରୁ ସନି ଦେଓଲଙ୍କ ଫିଲ୍ମ ସଫର ପାଇଁ ସୁଟିଂ କରୁଥିବାର ନଜର ଆସିଥିଲେ। ବର୍ତ୍ତମାନ ଖବର ଆସୁଛି ଯେ ଅଭିନେତା ଖୁବ୍ ଶୀଘ୍ର ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ଲାହୋର 1947ର ସୁଟିଂରେ ବ୍ୟସ୍ତ ରହିବେ। ଏହା ଉପରେ କାମ ମଧ୍ୟ ଶୀଘ୍ର ଜୋର ଚାଲିଛି। ଚଳଚ୍ଚିତ୍ରଟି ଅମିର ଖାନ ପ୍ରଡକ୍ସନ ଅଧୀନରେ ନିର୍ମିତ ହେବାକୁ ଯାଉଛି। ଏହା ଏକ ପିରିୟଡ଼ ଏବଂ ଡ୍ରାମା ଫିଲ୍ମ ହେବ। ତେବେ ଯେଉଁଥିରେ ସନି ଦେଓଲ ବ୍ୟତୀତ ରାଜକୁମାର ସନ୍ତୋଷୀ ଏବଂ ଅମିର ଖାନ ମଧ୍ୟ ଏକାଠି ନଜର ଆସିବେ। ଜାନୁଆରୀ 24 ତାରିଖ ବୁଧବାର ଦିନ ପ୍ରୀତି ଜିଣ୍ଟାଙ୍କୁ ମୁମ୍ବାଇର ଏକ ଷ୍ଟୁଡିଓରୁ ବାହାରକୁ ଆସୁଥିବାର ନଜର ଆସିଥିଲେ। ଅଭିନେତ୍ରୀ ଲାହୋର 1947ର ଲୁକ୍ ଟେଷ୍ଟ ପାଇଁ ଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ପ୍ରୀତି ଜିଣ୍ଟା, ଅମିର ଖାନ, ସନି ଦେଓଲ ଏଥର ମିଶିକି ଲାହୋର 1947 ଫିଲ୍ମଟି କରିବେ। ତେବେ ଏବେ ବହୁ ବର୍ଷ ପରେ ସନି ଦେଓଲ ଏବଂ ଅମିର ଖାନଙ୍କୁ ଏକାଠି ଦେଖିବାକୁ ମିଳିବ। ସନି ଦେଓଲ ଏବଂ ପ୍ରୀତି ଜିଣ୍ଟା ଲଭ୍ ଷ୍ଟୋରି ଅଫ୍ ସ୍ପାଏ ଭଳି ଅନେକ ସୁପରହିଟ୍ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ନିକଟରେ ଯେତେବେଳେ ସନି ଦେଓଲ କରଣ ଜୋହରଙ୍କ ଚାଟ୍ କଫି ଶୋ ୱିଥ୍ କରଣରେ ନଜର ଆସିଥିଲେ, ସେତେବେଳେ ସେ ପ୍ରକାଶ କରିଥିଲେ ଯେ ସେ ଅମିର ଖାନ ଏବଂ ପ୍ରୀତି ଜିଣ୍ଟାଙ୍କ ସହିତ କାମ କରିବେ। ତେବେ ସନି ଦେଓଲଙ୍କ ଏହି ଫିଲ୍ମ ବହୁତ ବଡ଼ ଫିଲ୍ମ ବୋଲି ହେବ ବୋଲି କୁହାଯାଉଛି। ଏହା ମଧ୍ୟ କହିବାକୁ ମିଳୁଛି ଯେ ଲାହୋର 1947 ଅମିର ଖାନ ଏବଂ ସନ୍ତୋଷୀଙ୍କ ପୁନର୍ମିଳନ ଚଳଚ୍ଚିତ୍ର ହେବାକୁ ଯାଉଛି। ଦୁହେଁ ଶେଷଥର ପାଇଁ ଅନ୍ଦାଜ ଆପନା ଆପନାରେ ଦେଖିବାକୁ ମିଳିଥିଲେ। ତେବେ ସନି ଦେଓଲ ଏବଂ ଅମିର ଖାନ ଏକାଠି ନଜର ଆସିଲେ ଫିଲ୍ମଟି ବହୁତ ବଡ଼ ବ୍ଲକବଷ୍ଟର ଫିଲ୍ମ ହେବ ବୋଲି ଦର୍ଶକମାନେ ମତ ଦେଉଛନ୍ତି। ତେବେ ଗଦର 2 ଷ୍ଟାର ସନି ଦେଓଲଙ୍କ ଫିଲ୍ମ ଆଗକୁ ଆହୁରି ବଡ଼ ବଡ଼ ଫିଲ୍ମ ହେବ ବୋଲି ଦର୍ଶକମାନେ କହୁଛନ୍ତି।